जय जगन्नाथ नमस्कार। पवित्र रथयात्रा रे आपण मानको हार्दिक अभिनंदन। एई वीडियो रे आपण माने देखिबे एई क्षेत्र प्रसिद्ध लीला क्षेत्र प्रमाण मिलिछि मादला पांजिरे। तेणु एई क्षेत्र रे महाप्रभु श्री जगन्नाथंकर रथयात्रा हुए चिल्का भितरे जलपथे डंगा माध्यमरे महाप्रभु श्री जगन्नाथंकर रथयात्रा पालन करा जीवो। एई क्षेत्र रे पूर्वरु 300 वर्ष पूर्वरे रथयात्रा हेतिला, तेणु ताहाकु स्मरण रखापी एक क्षेत्र रथयात्रा होउछि। तो चलतु डिटेल्स बुझिबे, भिडियो संपूर्ण देखंतु। भिडियो संपूर्ण देखिले आपण डिटेल्स जानिपरि ए प्रभुंकर लीला क्षेत्र। तेणु संपूर्ण भिडियो देखंतु एवं प्रभुंकर विभु कृपा लाभ। वर्तमान धीरे धीरे भक्तमानकर भिड आरंभ हेलाणि, स्वेच्छासेवी मानकर कार्यक्रम चलछि, सेवारे लागि जाइछन्ति भाई माने आमर। बर्तमान आम डा चलला महाप्रभु श्री जगन्नाथ श्री लीला क्षेत्र कुदाकू कांकण शिखरी। बर्तमान देखिपुं के सुंदर सुसज्जित होकरी डंगे रथर सुसज्जित हो बर्तमान महाप्रभुंर रथजात्रा कार्यक्रम प्रस्तुत हो जाए। डे रथ महाप्रभुंकर चिल्का मध्यरे रथयात्रा आरो जो उत्सव पालन करा जीवो। एक लीला क्षेत्र कांकण शिखरी स्मारक भाव सुंदर भाव या देखु ये बुले कि आपण मानक देखा मंदिर श्रीक्षेत्र मंदिर जो रही ये आमर तीन ठाकुर क्षेत्र जो वर्तमान आज प्रसिद्ध हाकू जा महाप्रभु श्री जगन्नाथ लीला क्षेत्र यह शुणा को आमको मिली जो मादलापांजी जो वर्णित अच्छी से 2015 यही क्षेत्र उन्नतिमूलक कार्यक्रम चलती। महाप्रभुंर यह जगह रथजात्रा हुए चिलिका मध्य पा भितर डा मध्यम तापर कि भक्त मान बार्ता प्रदान करूँ जहाँकि भक्त मैंने शुणी ये क्षेत्र विषय भल भाव बुझे जानवे। जय जगन्नाथ। मैं आज्ञा पंडित मनोज कुमार दास नई 1731 मसीह 50 आक्रमण समय जो जगन्नाथ को सेवायत मान विभिन्न स्थान रे उड़ीसा रो अनेक स्थान रे गुप्त अवस्था नहीं कि जगन्नाथ बलभद्र सुभद्रा को लेकिन आत्म गोपन लुकायत भाव रखी थे समय क्षेत्र भितर ये गोटे क्षेत्र कांकण शिखर नाम परिचित निकटस्थ हरिहरेश्वर मंदिर के नहीं ठाकुर को अवस्थापन कर आज पर्यंत जगन्नाथ बलभद्र और माँ सुभद्रा तीनोटी चका पीढ़ा भी अवस्थापित अच्छी दुई वर्ष सगड़ी से रथजात्रा कर एवं से गोटे आम गुंडीचा घर भी से गोटे अच्छे ये गोटे मानने सुना कहती कहती आम ये कराए भी आम ठाकुर को स्नान करगड़ी रथयात्रा कर नईरी गाँव भितर इसी जो कांकण शिखरी जगन्नाथ मानते सुरक्षा भाविं सेवायत मैंने सेवायत मैंने भाविं ये जगह हूँ अति सुरक्षित जगह एवं यापर पारिगुदी में अच्छी बाणपुरी में जगन्नाथ जैसे अवस्थापन कर रखा जाए सब ये भितर ये गोटे क्षेत्र यार ना कांकण शिखरी हबार ऐतिह्य होती है सेत बड़ा कौन सी प्रसाद सेवन करने जगन्नाथ पाखे नाला सेवायत मानते एठार जंगल परेश वृक्ष मान भर कांकण थी अति सुंदर एवं स्वादिष्ट फल भाभी ताको नैवेद्य रूपे दि जाता जगन्नाथ को जगन्नाथ प्रसाद भाव में सेवन करने जो से दिन ठार आज पर्यंत कांकण शिखर नाम नामित कर किसी वर्ष बीतीजापर यही क्षेत्र विकास निम्ते कहार कौन प्रकार ना मादाड़ पांजी संघृत कर श्रीमंदिर प्रशासकों तरफ से श्रीमंदिर प्रशासक सुरेश महापात्र था किए सेवायत मान द्वारा जगन्नाथ बड़बंदा बलभद्र बड़बंदा सुभद्रा बड़बंदा आसी कहले कि जगन्नाथ प्रकृत में लुकायत भाव में थे यहाँ गोटे जगन्नाथ क्षेत्र यह तुम्हें तार जगन्नाथ नाम को प्रसारण कर जगन्नाथ क्षेत्र भाव में परिचित कर जहाद्वारा कि यहाँ हूँ जगन्नाथ क्षेत्र द्वितीय श्रीक्षेत्र कहले अत्युक्ति हेबना।
ଏବଂ ପୁରୀରୁ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେମାନେ ଆମ ଗ୍ରାମବାସୀ ନଈରୀ ଗ୍ରାମବାସୀ ତଥା ପାଖାପାଖି ଗ୍ରାମବାସୀମାନଙ୍କର ଅଜ୍ଞ ଭିତରେ ଥିଲା ଏହି କ୍ଷେତ୍ର ବା ଆମେ ଏଇଟା ଜାଣିନଥିଲୁ କୌଣସି ପ୍ରକାରେ ସେମାନେ ଆସିକି ସୁରଟ ଦେଲା ଭିତରେ ଆମର କୁଶାନ ଭାଇ ସେ ବହୁ ପ୍ରଚେଷ୍ଟା ମଧ୍ୟରେ 2015ରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ଆସିଲା ତାପରେ ଗଜପତି ମହାରାଜ ବିଜେ କରିଥିଲେ ତାପରେ ଏଠି ମହୋତ୍ସବ କରି ଜଗନ୍ନାଥଙ୍କର ମହୋତ୍ସବ କରାଯାଇଥିଲା ଏଠି ଜଗନ୍ନାଥଙ୍କର ଲୀଳାକୁ ଅତି ବିଚିତ୍ର ଭାବରେ ଅତି ଖୁବ୍ ଅତି କମ୍ ସମୟ ଭିତରେ ଅତି ଖୁବ୍ କମ୍ ବର୍ଷ ଭିତରେ ଏତେ ସମ୍ପ୍ରସାରଣ ହୋଇଛି ସେ ପ୍ରଭୁ ଜଗତନ୍ନାଥ ଜଗନ୍ନାଥଙ୍କର ଅପାର କରୁଣା ଯାହାଦ୍ୱାରା ଆଜି ଏ କ୍ଷେତ୍ରରେ ଆପଣମାନେ ମିଡ଼ିଆ ଭାଇମାନେ ଅନେକ ପ୍ରଶାସନିକ ବନ୍ଧୁମାନେ ଏବଂ ଓଡ଼ିଶାର ଛାଡ଼ି ଭାରତବର୍ଷରେ ମଧ୍ୟ ଅନେକ ପ୍ରଶାସନିକ ଅଧିକାରୀମାନେ ଆସି ଏଠି ଯୋଗଦାନ ସହଯୋଗ କରୁଛନ୍ତି ଆମେ ଭକ୍ତମାନଙ୍କୁ ଏତିକି କହିବୁ ଏ କ୍ଷେତ୍ରର ମାନେ ପ୍ରଚାର ପ୍ରସାର କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଏ କ୍ଷେତ୍ର ଆଗକୁ ଆହୁରି ଉନ୍ନତି ଉନ୍ନତି ହେବ ବୋଲି ଆମେ ଆଶା ଏବଂ ଆଶା ଦୁଇ ବର୍ଷ ହେଇଛି ଆଜ୍ଞା ଗୋଟେ ବର୍ଷ ଶଗଡ଼ିରେ କରାଯାଇଛି ତା ବର୍ଷ ବି ଶଗଡ଼ିରେ ରଥଯାତ୍ରା କରାଯାଇଛି ଦୁଇ ବର୍ଷ 1731 ମସିହା ତୃତୀୟ ଖାଁ ଆକ୍ରମଣ ପରେ ଆସି ଏଠି ଗୋପନୀୟତା ସହିତ ଚିଲିକା ହ୍ରଦ ମରାଳ ମାନ ଚିଲିକାର ନୀଳାମ୍ବୁ ଚିଲିକାର ତଟଦେଶରେ ଯେଉଁ କୁଦା ଦିଏ ଆମର ଅବସ୍ଥାପିତ କରାଯାଇଛି ତାହା ଅତି ମାନେ ଅତି ମାନେ ଘଞ୍ଚ ଜଙ୍ଗଲ ଅରଣ୍ୟ ଭାବରେ ପରିଚିତ ଥିଲା ଏଠି କୌଣସି ମାନେ ମଣିଷ ତ ଦୂର କଥା କୌଣସି ପଶୁପକ୍ଷୀ ବି ଏଠି ବାସ କରିପାରୁନଥିଲେ ଭୟ ନିଭଞ୍ଜ ଜଙ୍ଗଲ ଥିଲା ତାହା ପ୍ରଭୁଙ୍କର ଆଜ୍ଞା ଥିଲା ଏତେ ବିଚିତ୍ରମୟ ଜଗତନ୍ନାଥ ଜଗନ୍ନାଥଙ୍କର ଏ ଲୀଳା ତ ଆମେ ତ ମାନବ ସାମାନ୍ୟ ଏ ତ ଭଗବାନ ନିଶ୍ଚିନ୍ତ ଭାବରେ ଏଠି ପଦାର୍ପଣ କରିଥିବା ଯୋଗୁଁ ଆଜି ଶହ ଶହ ଭକ୍ତମାନଙ୍କର ସୁସ୍ଥିତି ଆସିଛି ଏବଂ ଆଶା କରୁଛୁ ଆଗାମୀ ଭବିଷ୍ୟତରେ ଏ କ୍ଷେତ୍ର ଆହୁରି ପ୍ରସିଦ୍ଧ ଲାଭ କରିବ ଯାହାଦ୍ୱାରା କି କିନ୍ତୁ ଆମେ ବିଦ୍ୟା ଭାଇମାନଙ୍କୁ ଅନୁରୋଧ କରୁଛୁ ସେଇଟା ଆମର ଚତୁର୍ଥ ସ୍ତମ୍ଭ ତାଙ୍କୁ ସେମାନେ ଆହୁରି ଏହା କ୍ଷେତ୍ରକୁ ନେଇ ଅନେକ ଜାଗାରେ ପ୍ରସାର ପ୍ରସାରଣ କରନ୍ତୁ ଯାହାଦ୍ୱାରା କି ଭକ୍ତମାନଙ୍କର ଆଗମନ ହେଉ ଏ କ୍ଷେତ୍ର କିନ୍ତୁ ସୁନାମଧନ୍ୟ ହେଉ ସେ ଜଗତନ୍ନାଥ ଜଗନ୍ନାଥ ବଳଭଦ୍ର ମାୟା ସୁଭଦ୍ରାଙ୍କର କରୁଣା ସାହୁ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ଜୟ ଜଗନ୍ନାଥ ଏଠି ଆମେ ଆପଣମାନେ ଦେଖୁଥିବେ ରଥରେ ଅନେକ ସମଗ୍ର ଓଡ଼ିଶା ନୁହେଁ ଭାରତବର୍ଷ ନୁହେଁ ପୃଥିବୀରେ ବି ଜଗନ୍ନାଥଙ୍କର ରଥଯାତ୍ରା ବା ଯେଉଁ କାର୍ ଫେଷ୍ଟିଭାଲ୍ କୁହାଯାଉଛି ତାହା କରାଯାଇଛି କିନ୍ତୁ ଏଠି ତାହା ଅଭିନ୍ନ ଭିନ୍ନ ନୁହେଁ ସମ୍ପୂର୍ଣ୍ଣ ନିଆରା ଭାବରେ ଅତି ନିଆରା ଭାବରେ ଯେଉଁ ନୌକାରେ ଆମେ ଏଠି ରଥଯାତ୍ରା କରିଛୁ ଯେଉଁଟାକି ସମଗ୍ର ପୃଥିବୀରେ ବି କୌଣସି ଜାଗାରେ ଏଇଭଳିଆ କ୍ଷେତ୍ରରେ ନୌକାରେ ରଥଯାତ୍ରା କରିବା ଅତି ଦୃଶ୍ୟ ଦେଖିବାକୁ ମିଳେ ନାହିଁ କୌଣସି ଭାରତ ନୁହଁ ପୃଥିବୀ ପକ୍ଷ ହଉ ଜୟ ଜଗନ୍ନାଥ ଜୟ ବଳଭଦ୍ର ଜୟ ମା ଶ୍ରୀଭଦ୍ର ଜୟ ଶ୍ରୀ ଜଗନ୍ନାଥ ମୁଁ ପଣ୍ଡିତ ସୁଦର୍ଶନ ଦାସ ମନ୍ଦିର ପୁରୋହିତ 1731 ମସିହାରେ ତକ୍ଷିଣଖା ଆକ୍ରମଣରେ ମହାପ୍ରଭୁମାନଙ୍କୁ ଆମର ସେବାୟତମାନେ ଅଥଳ ଜଳ ଆସି ଗର୍ଭରେ ଭିଡ଼ାରେ ନେଇ ଆସି ଏଇ କାଙ୍କଣ ଶିଖରୀଠାରେ ଗୋପନୀୟ ରଖିଥିଲେ ଆଉ ସେବକମାନେ ଜାଣିଥିଲେ ଏଇଟା ହିଁ ପ୍ରକୃତ ଠାକୁରଙ୍କୁ ଲୁଚାଇ ରଖିବା ସ୍ଥାନ ଏହାପରେ ସେ ନଈରୀ ଗ୍ରାମର ଆରାଧ୍ୟ ଠାକୁର ହରିହରେଶ୍ୱରଙ୍କ ମନ୍ଦିରରେ ମଧ୍ୟ ଯାଇ କିଛି ଦିନ ରହିଛି 2 ବର୍ଷ ଧରି ଏଠି ଶଗଡ଼ିରେ ରଥଯାତ୍ରା ମଧ୍ୟ କରାଯାଇଛି ପୁଣି ଥରେ ବିଗ୍ରହମାନେ ଫେରିଯାଇଛନ୍ତି କାଳକ୍ରମେ ଏହା ଲୁକାୟିତ ଅବସ୍ଥାରେ ଥିଲା ଏବଂ ଆମର ଲୀଳାକ୍ଷେତ୍ର ଟ୍ରଷ୍ଟର ମୁଖ୍ୟ ସୁଶାନ୍ତ ବାବୁ ଏବଂ ଅନ୍ୟ ସଦସ୍ୟମାନେ ମାଦଳାପାଞ୍ଜି ଦେଖି ବାହାର କରି ଏଇ ଜାଗାରେ ଆସି ପହଞ୍ଚିଲେ ପହଞ୍ଚିବା ପରେ ମାଦଳାପାଞ୍ଜି ଅନୁସାରେ ଏ ଜାଗା ଚିହ୍ନଟ କରାଗଲା ଏବଂ ଠାକୁରଙ୍କର ଯେଉଁ 3ଟି ଚକ ସେଇଠି ମଧ୍ୟ ବର୍ତ୍ତମାନ ମହାପ୍ରଭୁ ହରିହରେଶ୍ୱରଙ୍କ ମନ୍ଦିରରେ ଅଛନ୍ତି ତାଙ୍କୁ ମଧ୍ୟ ପୂଜା କରାଯାଉଛି ଆଉ ପ୍ରତ୍ୟେକ ବର୍ଷ ଆମର ଏଇ ରଥଯାତ୍ରାଟି ମହା ଆଡ଼ମ୍ବରରେ ଆମର 5 ବର୍ଷ ହେଲା ଏଇ ରଥଯାତ୍ରା ଆରମ୍ଭ କରାଯାଉଛି ଆଉ ଇଏ ବି ଏକ ନିଆରା ରଥଯାତ୍ରା ସାରା ବିଶ୍ୱରେ ଏଇଭଳିଆ ରଥଯାତ୍ରା ନଥିବ ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ କାହିଁକିନା ଆପଣମାନେ ସବୁଠି ଦେଖୁଛନ୍ତି ସ୍ଥଳଭାଗରେ ହେଉଛି ରଥଯାତ୍ରା କିନ୍ତୁ ଇଏ ଗୋଟେ ଏକ ନିଆରା ରଥଯାତ୍ରା ଜଳଭାଗରେ ଆପଣ ଦେଖିନଥିବେ ଏଇଭଳିଆ ଭଗବାନ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସେ ଆଜି ମନ୍ଦିର ଭିତରେ ଓହ୍ଲାଇ ନିଜେ ଆସନ୍ତି ହଁ କିନ୍ତୁ ମହାପ୍ରଭୁ ଆଜି ନିଜେ ଆସୁଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିର ବାହାରକୁ ଚାଲିବେ ବହୁତ ଆନନ୍ଦର କଥା ଆଉ ସାରା ରାଜ୍ୟରୁ କ'ଣ ଭାରତବର୍ଷରୁ ମଧ୍ୟ ବହୁତ ଆଉ ପ୍ରତ୍ୟେକ ଲୀଳାକ୍ଷେତ୍ରରୁ ଆମର ଭାଇମାନେ ଆସିଛନ୍ତି ସଂକୀର୍ତ୍ତନବାଲା ଘଣ୍ଟା ଦୋଳ ସମସ୍ତେ ଆସିଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ମହାପ୍ରଭୁ
बर्तमान तर जो रौद्रताप भी जारी रखिंट बर्तमान भी छाई कूड़ा आमती चिंता करते कमी कमे आम महाप्रभु आम पाक आसवे आम प्रत्येक दिन महाप्रभु पाक आसबू कि महाप्रभु आज आम पाक आसवे अन्नक्षत्र भक्त मैंने आसुंच सब हस खुशी जाऊँगी अभड़ा अन्न डालमा खटा शाग भक्त मान बजार खाई बहुत खुशी जाऊँगी बोला।